ଭାବି ନେଇ ଲୋୟର ପିଏମଜି ରେ କାଟି ହେଲେ ସିଆରପି ଓ ଏମବିକେ ଆମେ 8 9 ମାସ ଧରି କି କିପରି ଏ ଯୋଉ 6000 10000 ବା 3000 ର ପାରିଶ୍ରମିକ କେମିତି ଚଳିବେ 2024 ମସିହା ରେ ଏମାନଙ୍କ ଚାକିରି ସରିଥିଲା ନିର୍ବାଚନ ପୂର୍ବରୁ ଚଞ୍ଚକତାରୁ ପୋଲ ଖୋଲିଥିଲା ଏବେ ବିଜେଡି ଡ୍ରାମା କରୁଛି 5000 ଟଙ୍କା ନେଇକି କୋଉ ପ୍ଲାନ ପ୍ରୋଗ୍ରାମ କରୁଛନ୍ତି କୋଉ ଏମବିକେ ସିଆରପି ମାନଙ୍କୁ ବରାଦ କରୁଛନ୍ତି ଏ ମା ମାନେ 5000 ନେଲେ ଏଇଥିରେ ଏଇ ଏଇ କାର୍ଯ୍ୟକ୍ରମ କରିବେ ବୋଲି 5000 ନିଅ ତମେ ଘରେ ବସ ଏଇଆ ଦୋଷ ମୁଣ୍ଡାଇଛନ୍ତି ସିଆରପି ଓ ଏମବିକେ ଗତ ସରକାର ସମୟରେ ବହୁତ ଆଡଭାନ୍ସ ଏଗ୍ରିମେଣ୍ଟ ହେଇଛି ଅନେକ ଅର୍ଡ଼ର ଗୁଡ଼ା ସେମାନେ ଆଡ଼ଭାନ୍ସଲି କରିଛନ୍ତି କାହିଁ କରିନଥିଲେ ଆଜି ଯେଉଁ ରାଜରାସ୍ତାରେ ମହିଳାମାନେ ଯେଉଁ ନିଜର ହକ୍ ପାଇଁ ଲଢ଼ୁଛନ୍ତି ୟାର ମୂଳଦୁଆ ବିଜୁ ଜନତା ଦଳ ପକେଇଛି ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ବ୍ୟାଙ୍କ ମିତ୍ର ପ୍ରାଣୀ ମିତ୍ର କୃଷି ମିତ୍ର ସିଆରପି ଓ ଏମବିକେଙ୍କ ଆନ୍ଦୋଳନ ଗତ 9 ମାସର ଦରମା ମିଳିନଥିବାରୁ ମହିଳାମାନେ ଏକାଠି ହୋଇ ଦାବି ଉପସ୍ଥାପନ କରିଛନ୍ତି ଲୋକଙ୍କ ପାଇଁ ଦିନରାତି କାମ କରୁଥିଲେ ମଧ୍ୟ ଦୀର୍ଘ 9 ମାସ ହେବ ଦରମା ମିଳିନାହିଁ ଏସବୁ ମହିଳାମାନେ ମିଶନ ଶକ୍ତି ସଂଗଠନ ଅଧୀନରେ ଆସୁଛନ୍ତି ପୂର୍ବ ନିଷ୍ପତ୍ତି ମୁତାବକ 100% ବ୍ୟୟବରାଦ ରାଜ୍ୟ ସରକାର କରିବା ସହ ମିଶନ ଶକ୍ତିରେ କାର୍ଯ୍ୟରତ 6 କ୍ୟାଡରର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସହାୟତା GPLP କ୍ୟାଡରମାନଙ୍କୁ ସରକାରୀ ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି 5 ବର୍ଷିଆ ପଲିସିରେ 50% ଓ 75%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ କରିବାକୁ ଦାବି ହୋଇଛି ଇଏ ସରକାର ଟୋଟାଲି ପେମେଣ୍ଟ ବନ୍ଦ କରିଦେବାରୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଦାବି ଆମେ ଏମିତି ହରବର କେତେ ଥର ହମୁ ପୂର୍ବ ସରକାର ବହୁତ ଭଲ ଥିଲେ ଯେହେତୁ ଆମେ ନୂଆ ସରକାର ଆମ ଲୋକମାନେ କହିଲେ ନୂଆ ସରକାର ଆସିଲେ କିଛି ନୂଆ ଦେଖେଇବେ ଏମିତି ସେ ନୂଆ ଦେଖେଇଲେ ଯେହେତୁ ଆମେ ମା ମାନେ ପଦାକୁ ଆସିଲେ ଯାହାକି ମାନେ ଓଟାରେ ମାନେ ପେଟରେ ଓଦା ଗଣା ଦେଇକିରି ବାହାରକୁ ଆସିଲୁ ଆମେ ବଡ଼ କଥା ହେଲା 2024 ମସିହାରୁ ସିଆରପି ଓ ଏମବିକେ ମାନଙ୍କର ଚାକିରି ସରିଲାଣି ନିର୍ବାଚନ ପୂର୍ବରୁ ଚଞ୍ଚକତାର ପୋଲ ଖୋଲିଥିଲା ଏବେ ବିଜେଡି ଡ୍ରାମା କରୁଛି ଦୋଷ ମୁଣ୍ଡାଇଛନ୍ତି ସିଆରପି ଓ ଏମବିକେ ଆଜି ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗ ଉଠାଇଥିଲେ ପ୍ରମିଳା କହିଛନ୍ତି ମିଶନ ଶକ୍ତି ବିଭାଗ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ଏମବିକେ ଓ ସିଆରପି ଭଳି ଅନୁଷ୍ଠାନକୁ 6 ମାସ ହେଲା ସେମାନଙ୍କୁ କାର୍ଯ୍ୟ ଦେଉନାହାନ୍ତି କି ଦରମା ଦେଉନାହାନ୍ତି 60,000 ଉର୍ଦ୍ଧ୍ୱ ମହିଳା ଏବେ ଦ୍ୱନ୍ଦ୍ୱରେ ରାଜରାସ୍ତାରେ ତାଙ୍କ କଥାକୁ ଚିନ୍ତା କରନ୍ତୁ ସରକାର ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆହେଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି ପାଚିକା ମାନଙ୍କର ଆମେ ବଢ଼େଇ ସାରିଥିଲୁ ସମସ୍ତଙ୍କର ବଢ଼େଇଛୁ ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢ଼ାନ୍ତୁ ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ କିଛି ନ କରି ଗୋଟେ ଭେଳିକି ଲଗେଇଛନ୍ତି କ'ଣ ନା 5000 ନେଇଯା ଆମକୁ ଭୋଟ ଦେବ ବିଜେପି ବିଧାୟକ ମାନସ ଦତ୍ତ ବିଜେଡିକୁ କାଉଣ୍ଟର କରିଛନ୍ତି ଯିଏ ମହିଳାଙ୍କୁ ସଶକ୍ତ କରିଛି ସେ ହେଉଛି ବିଜେପି ସରକାର 2024 ଏପ୍ରିଲରେ କାହାର ସରକାର ଥିଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି ସେବେଠୁ ତାଙ୍କର ଚୁକ୍ତି ସରିଥିଲେ ସୁଦ୍ଧା କାହିଁକି ବିଜେଡି ଚୁପ୍ ରହିଥିଲା ସେ କଥା ବିଜେଡି ଗୃହରେ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ 24 ମସିହାରେ ଯେତେବେଳେ ସର୍ଭେ ରିପୋର୍ଟ ଆସିଲା ତାଙ୍କ ପାଖକୁ ଇଣ୍ଟରନାଲି କି କାଳେ ଏ ମହିଳା ଆମକୁ ଆଉ ଭୋଟ ଦେବେ ନାହିଁ ତେଣୁ ଏପ୍ରିଲ ମାସରେ ଏଗ୍ରିମେଣ୍ଟ ଏନଗେଜମେଣ୍ଟ ଏଗ୍ରିମେଣ୍ଟ କଲେ ନାହିଁ ଏକ୍ସଟେନସନ୍ କଲେ ନାହିଁ ଆଉ ତାର ଜବାବଟା ସେମାନେ ନ ଦେଇକି ଆଳ ଦେଖାଉଛନ୍ତି ଆମେ ଦେଉନାହିଁ ବୋଲି ସରକାର ସାଧାରଣ ଲୋକଙ୍କର ହିତରେ କାମ କରୁଛି ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି ଯେଉଁ ମହିଳାମାନେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି ସରକାର ତାକୁ ବିଚାର କରୁଛନ୍ତି ବିଭାଗୀୟ ମନ୍ତ୍ରୀ ଠିକ୍ ସମୟରେ ଠିକ୍ ଉତ୍ତର ରଖିବେ ଆଜି ବିଧାନସଭାରେ ମାନିଛନ୍ତି ଯେ ଇଏ ହେଉଛି 60% କେନ୍ଦ୍ର ସରକାର 40% ରାଜ୍ୟ ସରକାର ସ୍କିମ୍ରେ 5 ବର୍ଷିଆ ଏଗ୍ରିମେଣ୍ଟ କରି ସେମାନଙ୍କୁ ସିଆର୍ପି ଏମ୍ବିକେ 34,000 ମାଆ ଭଉଣୀମାନଙ୍କୁ ଦେଇଥିଲେ ଆଜି ସେ ଉଠାଉଛନ୍ତି 60,000 କଥା ଏ ବିଜୁ ଜନତା ଦଳ ଯେହେତୁ ସରକାରରେ ପଳେଇଲେ ଏବଂ ତାଙ୍କ ଅସଲ ଗୁମର ଆଜି ଫିଟିଯାଇଛି ଏବଂ କେଉଁଭଳି ଭାବରେ ସେ ମାଆମାନଙ୍କୁ ସବୁବେଳେ ସ୍ୱାବଲମ୍ବୀ କହି ଯେଉଁଭଳି ଭାବରେ ଆଜି 5 ବର୍ଷିଆ ଗୋଟେ ନିଯୁକ୍ତି କରେଇକିରି ଏଗ୍ରିମେଣ୍ଟ କରି ତାଙ୍କୁ ସବୁ ରଖିଥିଲେ ସେ କଥା ଆଜି ପଦାକୁ ଆସିଛି ବିଜୁ ଜନତା ଦଳ ମିଶନ ଶକ୍ତି ମହିଳାଙ୍କ ଦେହରେ ଡାହାଣୀ ହୋଇ ଲାଗି ଅନ୍ୟପଟେ ଗୁଣିଆ ହୋଇ ଝାଡ଼ିବାର ନାଟକ କରୁଛି ବୋଲି ଅଭିଯୋଗ ହୋଇଛି ପୂର୍ବର ବିଜେଡି ସରକାର ଭୋଟ ବ୍ୟାଙ୍କ ପାଇଁ ମହିଳାଙ୍କୁ ମୋହରା ବନାଇଥିବା ବେଳେ ଏବେର ବିଜେପି ସରକାର ସୁଭଦ୍ରା ଭଳି ଯୋଜନା ମାଧ୍ୟମରେ ବାସ୍ତବରେ ମହିଳାଙ୍କ ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ବିଜେପି ନେତା କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ